ନମସ୍କାର ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆଜି ଆମେ ପ୍ରସ୍ତୁତ କରିବା ଭେଣ୍ଡି ଚିପ୍ସ ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ ଓ ଚ୍ୟାନେଲ୍ରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ନିଅନ୍ତୁ ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ମୁଁ ଏଠି ଦୁଇଶହ ଗ୍ରାମ ପାଖାପାଖି ଭେଣ୍ଡି ନେଇଛି ଭେଣ୍ଡିକୁ ପରିଷ୍କାର କରି ଧୋଇନେଲା ପରେ ଏହାକୁ ଏହିପରି ପୋଛି ନେଇଛି ବର୍ତ୍ତମାନ ଭେଣ୍ଡିକୁ ମୁଁ ଏହିପରି ପତଳା ପତଳା ସ୍ଲାଇସେସ୍ରେ କାଟି ନେଇଛି ଭେଣ୍ଡିକୁ ମୁଁ ଏହିପରି ତେର୍ଛା କାଟି ନେଇଛି ଯାହାଦ୍ୱାରା ଏହା ଦେଖିବାକୁ ଭଲ ଲାଗିବ ଏହିପରି ଭାବରେ ଆପଣ ଏହାକୁ ଏହିପରି କାଟିପାରିବେ ନଚେତ୍ ଗୋଲ ଗୋଲ ମଧ୍ୟ କାଟିପାରିବେ ଏହାକୁ ଏହିପରି ପତଳା ପତଳା କାଟି ନେବେ ବର୍ତ୍ତମାନ ଏହାକୁ ଗୋଟେ ମିକ୍ସିଂ ବୋଲ୍କୁ ଟ୍ରାନ୍ସଫର୍ କରିନେବା ଏବେ ଭେଣ୍ଡି ସହିତ ଆମେ ଅନ୍ୟ କିଛି ସାମଗ୍ରୀ ଆଡ଼୍ କରିବା ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଲି ୱାନ୍ ଫୋର୍ଥ ଚାମଚ ପାଖାପାଖି ଲଙ୍କାଗୁଣ୍ଡ ଆଡ଼୍ କରିନେଲି ଆପଣ ଟେଷ୍ଟ ହିସାବରେ ଲଙ୍କାଗୁଣ୍ଡର ମାତ୍ରାକୁ କମ୍ ବେଶୀ କରିପାରିବେ ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି ଏବେ ସେଥିରେ ହାଫ୍ ଚାମଚ ପାଖାପାଖି ଗରମ ମସଲା ପାଉଡ଼ର ଆଡ଼୍ କରିନେବା ଓ ଗୋଟେ ଚାମଚ ଅଦା ରସୁଣ ବଟା ଆଡ଼୍ କରିନେବା ଏବେ ସେଥିରେ ଗୋଟିଏ ବଡ଼ ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରି ନେବା ଓ ଦୁଇ ବଡ଼ ଚାମଚ ବେସନ ଆଡ଼ କରି ନେବା ବର୍ତ୍ତମାନ ଏସବୁକୁ ଭଲ ଭାବରେ ଭେଣ୍ଡି ସହିତ ଗୋଳାଇ ଗୋଳାଇ ମିଶାଇ ନେବା ଏଥିରେ ପାଣି ଆଡ଼୍ କରିବା ନାହିଁ ଭେଣ୍ଡିରେ ଅଲରେଡ଼ି ମଇଶ୍ଚର୍ ଥାଏ ଯଦି ଆମେ ପାଣି ଆଡ଼୍ କରିବା ଭେଣ୍ଡିକୁ ଛାଣି ସାରିଲା ପରେ ଏହା ବେଶୀ ସମୟ କ୍ରିସ୍ପି ରହିବ ନାହିଁ ଏହାକୁ ଏହିପରି ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା ଯଦି ଆପଣଙ୍କୁ ଏହା ବେଶୀ ଡ୍ରାଏ ଲାଗେ ତାହେଲେ ଆପଣ ଓଦା ହାତ ହୋଇ ନଚେତ୍ ଗୋଟିଏ ଚାମଚ ପାଖାପାଖି ପାଣି ଅଜାଡ଼ି ନେଇ ଏହାକୁ ଭଲ ଭାବରେ ମିଶାଇ ନେବେ ଏବେ ଏହାକୁ ଛାଣି ନେବା ମୁଁ ଏଠି ଗ୍ୟାସ୍ ଉପରେ ତେଲ କଡ଼ାଇକୁ ଗରମ ହେବା ପାଇଁ ରଖି ନେଇଛି ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଏହିପରି ଭେଣ୍ଡିକୁ ଆଡ଼ କରି ନେବା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା ଓ ଭେଣ୍ଡିକୁ ଦୁଇ ସାଇଡ଼୍ରୁ ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ବୁଲାଇ ବୁଲାଇ ଛାଣି ନେବା ଏହାକୁ ଏହିପରି ମଝିରେ ମଝିରେ ଗୋଳାଇ ନେଉଥିବା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା ଏକଦମ ହାଇରେ ରଖିବା ନାହିଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଫାଷ୍ଟ ବ୍ୟାଚ୍ର ଭେଣ୍ଡି ଚିପ୍ସ ଛାଣି ହୋଇଯାଇଛି ଏହାକୁ ବାହାର କରି ନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକିଥିବା ସବୁ ଭେଣ୍ଡିକୁ ଆମେ ଛାଣି ନେବା ଏହି ରେସିପିକୁ ଆପଣ গৰম ভাত সৈতে গোটেই সাইড আইটম হিচাপে নচেত পখা ভাত সৈতে সৰ্ভ কৰি খাই পাৰিবি এয়া খাই বহুত টেষ্টি লাগি থাকে চ' ফ্ৰেণ্ডছ আজিৰ ভিডিঅ'ৰে বেতিকি যদি আপোনাক আজিৰ ৰেচিপিট ভাল লাগি থাকে তহ'লে গোটেই গোটেই লাইক দে জমাৰি ভুল চানেলে নে নিশ্চয় সবসক্ৰাইব কৰি নি দেখা হ'ব আওক নেচি সৈতে সেইপ্যন্ত বাই বাই থংক্স ফৰ ৱাচিং